ଅଶୀ ବର୍ଷରେ ସରିଯିବ କି ଭୂତଳ ଜଳ? ପାଣି ପାଇଁ ଚାରିଆଡ଼େ ହେବ କି ହାହାକାର? କାରଣ ତଳକୁ ତଳକୁ ଖସୁଛି ଭୂତଳ ଜଳସ୍ତର। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କିନ୍ତୁ ଆଗକୁ ଜଳ ବିହୁନେ ସୃଷ୍ଟିନାଶ ହେବାକୁ ଯାଉଛି, ଯାହା ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଜନସଂଖ୍ୟା ହଜାରେ କୋଟି ଛୁଇଁଲେ ଆଉ ମିଳିବନି ପାଣି। ଦିନକୁ ଦିନ କମୁଛି ବ୍ୟକ୍ତି ପିଛା ଜଳର ଉପଲବ୍ଧି। 1800 ମସିହାରେ ପୃଥିବୀରେ 100 କୋଟି ଲୋକ ବାସ କରୁଥିଲେ, 2022ରେ 790 କୋଟି ଲୋକ ହେଲେଣି। 2050 ବେଳକୁ 1000 କୋଟି ହେବେ ବୋଲି ଆକଳନ କରାଯାଇଛି। ଯେଉଁ ଜଳ ଉତ୍ସକୁ 100 କୋଟି ଲୋକ ବ୍ୟବହାର କରୁଥିଲେ, ତାକୁ 1000 କୋଟି ଲୋକ ବ୍ୟବହାର କରିବେ, ଫଳରେ ଜଳର ଉପଲବ୍ଧି କମିବ। ତେଣୁ 21ଶ ଶତାବ୍ଦୀ ବେଳକୁ ଜଳରେ ବାସ କରୁଥିବା ଜୀବମାନେ ମୃତ୍ୟୁବରଣ କରିବେ, ଫଳରେ ଜଳ ବିନା ଯୁଦ୍ଧ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍। ଯେଉଁ ଜଳ ଉତ୍ସକୁ 100 କୋଟି ବ୍ୟବହାର କରୁଥିଲେ, ସେଇ ଜଳକୁ 1000 କୋଟି ଲୋକ ବ୍ୟବହାର କରିବେ। ତାର ଅର୍ଥ ହେଉଛି, ଆସ୍ତେ ଆସ୍ତେ ବ୍ୟକ୍ତି ପିଛା ଜଳର ଉପଲବ୍ଧି ହ୍ରାସ ପାଇ ଯାଉଛି। ପୁଣି ଯେତିକି ଜଳ ଉପଲବ୍ଧ ହେଉଛି, ସେ ପ୍ରଦୂଷିତ ହେଇ ଯାଉଛି। ସିଧାସଳଖ ଆମେ କୌଣସି ଉତ୍ସର ଜଳକୁ ବ୍ୟବହାର କରିପାରିବା ନାହିଁ। ବୈଜ୍ଞାନିକମାନେ କହୁଛନ୍ତି, ସମୁଦ୍ରରେ ଯେଉଁଭଳି ଭାବରେ ପ୍ରଦୂଷଣ ଘଟୁଛି, ଆସନ୍ତା 80 ବର୍ଷ ମଧ୍ୟରେ ଏ ପୃଥିବୀରେ ଜଳ ସମ୍ପଦ ଯେତିକି ରହିଛି, ତା ଭିତରେ ଯେଉଁ ଜୀବମାନେ ଜୀବନଯାପନ କରୁଛନ୍ତି, ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ଯେଉଁ ବର୍ଷାଟା ଆମେ ପାଉଥିଲେ ଆଗରୁ 40 ବର୍ଷ 50 ବର୍ଷ ଆଗରୁ, ଆଜି ବି ସେଇ ବର୍ଷା ପାଉଛେ। ପରିଣାମ ସମାନ ଅଛି, ପରିମାଣଟା ସମାନ ଅଛି। ମେନ୍ ହେଉଛି ଯେଉଁଟା 15 ଦିନରେ ଯେଉଁ ବର୍ଷାଟା ଆମକୁ ପାଉଥିଲେ, 15 ଦିନ କାଳ ପାଉଥିଲେ, ସେ ବର୍ଷାଟା ଏବେ 15 ଘଣ୍ଟାରେ ପାଇଯାଉଛି। ତା'ର ଇଣ୍ଟେନ୍ସିଟି ବଢ଼ିଯାଇଛି। ତେଣୁ ଆମଠି ଜଳର ଯେଉଁ ସମସ୍ୟାଟା ରହିଛି, ଯେ ଜଳ ଆସିଲା ନାଳକୁ, ଆସିଲା ନାଳରୁ ନଦୀ, ନଦୀରୁ ସମୁଦ୍ର ମିଶିଗଲା, ସେଇ ଭିତରେ ବନ୍ୟା କଲା, ବିପ୍ଲାଟ କଲା, ସବୁ କଲା, ତାପରେ ମିଶିଗଲା, 2-3 ଦିନ ଭିତରେ ସେ ସମୁଦ୍ର ଭିତରକୁ ପଳେଇଗଲା। ରାଜ୍ୟର 9ଟି ଜିଲ୍ଲାରେ କମିଲାଣି ଜଳସ୍ତର। ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶାର କେଉଁ ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। 2017 ମସିହାରୁ 2020 ମଧ୍ୟରେ 9ଟି ଜିଲ୍ଲାରେ କମିଛି ଜଳସ୍ତର। ବାଲେଶ୍ୱରରେ 3.75% କମିଥିବା ବେଳେ ଭଦ୍ରକରେ 2.42, ବୌଦ୍ଧରେ 1.61, ଢେଙ୍କାନାଳରେ 0.92, ଗଞ୍ଜାମରେ 1.08, ଜଗତସିଂହପୁରରେ 1.39, କେନ୍ଦ୍ରାପଡ଼ାରେ 21.48, କୋରାପୁଟରେ 1.01 ଏବଂ ରାୟଗଡ଼ାରେ 0.44% ଜଳସ୍ତର କମିଛି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ ବୋଲଗଡ଼ରେ ଯଦିଓ ସାମାନ୍ୟ ସୁଧାର ଆସିଛି, ତଥାପି ବ୍ୟବହାର ଅଧିକ ରହୁଥିବାରୁ ଭୂତଳ ଜଳସ୍ତର କମିବା ଆରମ୍ଭ ହୋଇଛି। ଏଭଳି ସ୍ଥଳରେ ଯଦି ବର୍ଷା ଜଳକୁ ସଂରକ୍ଷଣ ନ ରଖିବା, ତେବେ ଆଗାମୀ ପିଢ଼ି କେବଳ ପାଣି ପାଇଁ ଯୁଦ୍ଧ କରିବେ ବୋଲି ଜୟଦେବ ଭବନ ପରିସରରେ ଅନୁଷ୍ଠିତ ଜଳ ସଂରକ୍ଷଣ ପ୍ରତି ବୁନ୍ଦା ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ ଆଲୋଚନା ଚକ୍ରରେ କହିଛନ୍ତି ବୈଜ୍ଞାନିକ ଏବଂ ଜଙ୍ଗଲ ବିଭାଗ ଶାସନ ସଚିବ। ଯଦି ଆମେ ବର୍ତ୍ତମାନ କ'ଣ କରିବା, ବର୍ଷା ଜଳ ସଂରକ୍ଷଣ ନ କରି ତା'ର ସଦୁପଯୋଗ ନ କରିବା, ଉପଯୋଗ ନ କରିବା, ତାହେଲେ କ'ଣ ହେବ, ଆମର ଭୂତଳ ଜଳ ଉପରେ ନିର୍ଭରତା ବଢ଼ିଯିବ। ଯଦି ମାତ୍ରାଧିକ ଆମର ଯଦି ଭୂଜଳ ଭରଣ ଏବଂ ଉତ୍ତୋଳନର ଯେଉଁ ବିଷମତାଟା ଯଦି ବଢ଼ି ବଢ଼ିଯିବ, ତାହେଲେ ଦିନ ଆସିବ ଭୂତଳ ଜଳ ସମ୍ପୂର୍ଣ୍ଣ ବି ସରିଯିବ। ତେଣୁ ଆମେ ସମସ୍ତେ ଯେତିକି ଉତ୍ତୋଳନ କରୁଛନ୍ତି, ତାର ପାଖାପାଖି ଇକ୍ୱିଭାଲେଣ୍ଟ ଆମାଉଣ୍ଟ ବି ଭୂଜଳ ଭରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା ଉଚିତ। ଆଉ ସେ ସମସ୍ୟାର ଯଦି ସମାଧାନ ନ ହୁଏ, ଯେମିତି ଜଙ୍ଗଲ ଜଳୁଛି ସବୁ ଆମାଜାନ ଅବବାହିକାରେ ଆଉ ଚାଇନାରେ, ତାହେଲେ ଗ୍ଲୋବାଲ ୱାର୍ମିଂ ବଢ଼ିବ, ବର୍ଷା ଠିକ୍ ସମୟରେ ହେବ ନାହିଁ, ନଦୀରେ ଜଳ ରହିବ ନାହିଁ, ତେଣୁ ଭୂତଳ ଜଳ ଉପରେ ତା'ର ପ୍ରେସର ରହିବ, ଚାପ ରହିବ, ଧୀରେ ଧୀରେ କମିଯିବ। ଉତ୍ତର ପିଢ଼ି 2050 ବେଳକୁ 1000 କୋଟି ଯେଉଁ ଜନସଂଖ୍ୟା ହୋଇଥିବ, ତାର ଚପକୁ ସମ୍ଭାଳି ପାରିବ ନାହିଁ ଭୂତଳ ଜଳ। ବର୍ଷା ଜଳ ସିଧାସଳଖ ସମୁଦ୍ରରେ ମିଶିବା ଏବଂ ଅଧିକ ଜଳ ପ୍ରଦୂଷଣ ହେବା ଏବେ ଚିନ୍ତା ବଢ଼ାଇଛି। ତେଣୁ ଏବେ ସମୟ ଆସିଛି ନୂଆ ପିଢ଼ିର ଲୋକମାନେ ଜଳ ସଂରକ୍ଷଣ କରିବା ପାଇଁ ସଂକଳ୍ପ ନେବା ସହ ଆଗାମୀ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିବା, ନହେଲେ ଏ ମାନବ ସମାଜ ଜଳ ବିହୁନେ ନାଶ ହେବା ନିଶ୍ଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।